ସାତ ଭାଇଆ ଏବେ ସମୁଦ୍ରରେ ଲୀନ। ଖାଲି ଧାନ ନା କି ଆଉ କିଛି ହବନି ନା କି? ଛଅ ମାସ ତାସ ଖେଳ। ଆଚ୍ଛା ଡାଙ୍ଗମାଳ ଏପଟରେ ହେଲା ଏ ଡିଆଟା ଏଇଟା ତାଳଚୁଆ। ଆଚ୍ଛା ଇଏ କେତେଟା ସାଇ ଅଛି ଆ ଭିତରେ ଭାଇ? ତେଇଶଟା। ତେଇଶଟା କୁ କଣ କହନ୍ତି ତମ ଭାଷାରେ? ଦାଣ୍ଡି ନା କଣ? ଦାଣ୍ଡି ଦାଣ୍ଡି। ଚାରିଶହ ବର୍ଷର ସେଇ ପୁରୁଣା ପରମ୍ପରା। ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ। ସମୟ ବର୍ତ୍ତମାନ 10:30 ହବ। ଆମେ ଏବେ ରାଜନଗର ଅଞ୍ଚଳ ଆଡ଼କୁ ଯିବୁ, କାମ ଧନ୍ଦା ଟିକେ ଅଛି, ବୁଲାବୁଲି ହବ। ଆଉ କାହ୍ନା କହିଲା ମୁଁ ତମ ସାଙ୍ଗରେ ଆଜି ଯିବି ବୁଲିବାକୁ, ସେ ଆସିଛି ସେଇ ସୁଭାଷ ଭାଇଙ୍କ ଦୋକାନରେ ଟିକେ ଜଳଖିଆ କରିବା ଯିବା। ମୁଁ ପଖାଳ ଘଣ୍ଟେ ସକାଳୁ ଖାଇକରି ଆସିଛି ଆଉ। ବସିବୁ ନା ଠିଆ ହେଇ? ଆଳୁ କଷା ଆଉ ପକୁଡ଼ି ଆଉ ନାହିଁ। ରାଜନଗର ବହୁତ ଥର ଯାଇଛି, ଆଜି ଯଦି ହେବ ସେପଟର କିଛି ନୂଆ ଜାଗାକୁ ବୁଲିବାକୁ ଯିବା। ଏଇଠୁ ବହୁତ ବାଟ ହେଲାଣି ଆମକୁ, ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯିବ କେନ୍ଦ୍ରାପଡ଼ାରୁ ଯିବା। ସାଙ୍ଗମାନେ ଆମେ ଏବେ ଆସି ପଟ୍ଟାମୁଣ୍ଡେଇ ପାଖାପାଖି ହେଲୁଣୁ। ପଟ୍ଟାମୁଣ୍ଡେଇର ବୋଟ୍ ଆଗରେ ଦେଖାହେଉଛି। ଆମେ ଏବେ ଡାହାଣ ହାତି ଯିବା, ଆଗରେ ବାଇପାସ୍ ରୋଡ଼୍ଟା ରହିଛି ରାଜନଗରକୁ। ଏଇ ଜାଗାଟା ପ୍ରବଳ ଭିଡ଼ ହୁଏ। ଆର ବାମ ପଟେ ଆମର ଗୋଟେ ପାର୍କଟେ ରହିଛି, ମୋ ସ୍ୱାଭିମାନ ମୋ ପଟ୍ଟାମୁଣ୍ଡେଇ। ଏଇଠୁ ରାଜନଗରକୁ ବସ୍ ଗୁଡ଼ିକ ସବୁ ମିଳିଯିବ। ଚାନ୍ଦବାଲି ଏଇଠୁ ରହିଲା 35, ପଟ୍ଟାମୁଣ୍ଡେଇ ତ ଏଇଟା ରାଜନଗର 21 କିଲୋମିଟର, ଡାଙ୍ଗମାଳ 51, ଗୁପ୍ତି 44, ପେଣ୍ଠ ସମୁଦ୍ରକୂଳ 31 କିଲୋମିଟର। ଆଉ ବଡ଼ ବଜାରଟା ପଟ୍ଟାମୁଣ୍ଡେଇ ଲାଗିଛି ତ ସେମିତି ବଜାର ଆଉ। ପଟ୍ଟାମୁଣ୍ଡେଇ କେଡ଼େ ବଡ଼ ବଜାର ହେଲାଣି ଆଉ, ଗୋଟେ ଯାତ୍ରା ନଥିଲା ପୁରୀରୁ ପଟ୍ଟାମୁଣ୍ଡେଇ ନା କି? ଯିବା ଏବେ ଯାହା ହଉ ଚିଣ୍ଟୁ ବାବୁକୁ ଦେଖିକରି ଆମେ ଟିକେ ଅଟକିଗଲୁ, ଆଉ ଆମେ ରାଜନଗର ଆଡ଼କୁ ଆଗେଇ ଚାଲିଛେ। ସୁନ୍ଦର ପରିବେଶରେ ରାଜନଗର ଅବସ୍ଥିତ, ସମୁଦ୍ର କୂଳିଆ ଅଞ୍ଚଳ କେନ୍ଦ୍ରାପଡ଼ାର, ଆଉ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ଆଗରୁ ଆମେ ରାଜନଗର ବହୁତ ଥର ଆସିଛେ, ଅନେକ ଜାଗା ମଧ୍ୟ ବୁଲିଛେ। ଆରେ କାହ୍ନା ଏଇଠି କ'ଣ ହେଉଛି କିରେ? ବିସ୍କୁଟ ବିସ୍କୁଟ ନା କି? କାକୁଡ଼ି ବିସ୍କୁଟ ସବୁ ରହି ଖାଉଛନ୍ତି, କୁଆଡ଼େ ବୋଧେ ବୁଲାବୁଲି କରିବା ପାଇଁ ଯାଉଛନ୍ତି ଆଉ। ଡାହାଣକୁ ଚାଲ, ଭିତର କନିକା ଏଇଠୁ ରହିଲା କେତେ? 35 କିଲୋମିଟର। ତାଳଚୁଆ ଗୁପ୍ତି 26 କିଲୋମିଟର। ଏ ରୋଡ କେତେ ଜାମ ଦେଖୁଛୁ ଟି? ଆଗରେ କଣ ହଉଛି ନା କଣ? ରାଲି ହଉଛି ନା କଣ? ଗାଡ଼ିରେ ବସି ଯାଉଛନ୍ତି ନା? ଏଇଟା କୋଉ ଛକ କେ ଜାଣି? ଗୋପାଳପୁର। ଏଇଟା ଗୋଟେ ହଉଛି ଚାରି ଛକ। ଏଇ ଚାରି ଛକରୁ ଆଗକୁ ଯିବା, ପ୍ରାୟତଃ 20-23 କିଲୋମିଟର ରହିବ। କାନା ରାଜନଗର ବସ୍ ଷ୍ଟାଣ୍ଡ ବଢ଼ିଆ ସୁନ୍ଦର ହେଇଯାଇଛି ନା କି? ବ୍ଲକ ସ୍ତରରେ ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକ ହେଉଛି ଏଇ ଟାଇପ୍ର ସବୁ ସାଙ୍ଗମାନେ ବସ୍ ଷ୍ଟାଣ୍ଡ ହେଉଛି। ରାଜନଗରକୁ ସାଙ୍ଗମାନେ ସ୍ୱାଗତ। ଏଇ ନଦୀର ପଛପଟେ ରହିଲା ବଜାର ରାଜନଗରର, ନଦୀର ଆଗପଟେ ବି ବଜାର। ଏ ନଈରେ ସବୁବେଳେ ପାଣି, ବଢ଼ିଆ ପବନ, ଏଇଠି ପୁରା ଯେମିତି ସୁଲସୁଲିଆ ପବନ ବହୁଛି। ରାଜନଗରର ବଜାର, ଫଳ ଦୋକାନ ଆଉ ଦୋକାନ ବଜାର ଗୁଡ଼ିକ ସେ ତଳେ ରହିଲା। ଏ ରୋଡ଼ ସାଇଡ଼ରେ ସବୁ ଦୋକାନ ଗୁଡ଼ିକ ଅନେକ ରହିଛି। ଦିନକୁ ଦିନ ବଜାର ପୁରା ମାଡ଼ି ମାଡ଼ି ଚାଲିଛି ପ୍ରତ୍ୟେକ ଜାଗାରେ। ବେକାରୀ ସମସ୍ୟା ଯେମିତି ବଢ଼ୁଛି, ଲୋକମାନେ ବ୍ୟବସାୟ ବାଣିଜ୍ୟକୁ ଅଧିକ ଆପଣାଉଛନ୍ତି। ଏ ବଡ଼ ପୋଖରୀଟିଏ ନା କି? କେଡ଼େ ବଡ଼ ପୋଖରୀ, ମାଛ ଫାଛ ଛଡ଼ା ହେଇଛି, ବତକ ବି ସେପଟରେ ପହଞ୍ଚୁଛନ୍ତି। ରାଜନଗରର ଗାଁ ଗଣ୍ଡା ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଆମେ ସାତ ଭାଇଆ ଅଞ୍ଚଳକୁ ଯିବା। ଇଏ ବଢ଼ିଆ ରାସ୍ତାଟି ହେଇଯାଇଛି ଆମର, ଇଏ ପକ୍କା ସଡ଼କ, ବଢ଼ିଆ ଲାଗୁଛି ରେ ଖାନା। ଏଟା ଘର ଜଣଙ୍କ ଘର ନା କଣ? ନା ମୁଁ ସେ କେତେ ସୁନ୍ଦର କରିଛନ୍ତି ଦେଖନି ସାଙ୍ଗମାନେ, ଘରଟି ପୋଲଟି ହେଇଛି, କେତେ ସଜା ହେଇଛି ସବୁ। ଏପଟେ ଗୋଟେ ବାଉଁଶ ପୋଲ ହେଇଛି ନା କି? ବଢ଼ିଆ ଲାଗୁଛି ଏ ପ୍ରାକୃତିକ ପରିବେଶ।
ମଉସା ପଞ୍ଚୁବରାହି ମନ୍ଦିର ଆଉ କେତେ ବାଟ କେତେ ବାଟ? 10 କିଲୋମିଟର ମା? ଆଜ୍ଞା ଆଜ୍ଞା, ହଉ ହଉ ଆଜ୍ଞା, ଆପଣଙ୍କର ମଙ୍ଗଳ କରନ୍ତୁ। ଇଏ ଆଡ଼େ ଆସିଲା ମାନେ ଖାଲି ଚିଙ୍ଗୁଡ଼ି ଚାଷ, ବିଭିନ୍ନ ପ୍ରକାର ଏମିତି ଖାଲି ନଦୀ ନାଳ ଦେଖିବାକୁ ପାଇବୁ। ସାତ ଭାଇ କେତେ ବାଟ? ପଞ୍ଚୁବରାହି ମନ୍ଦିର, ଏଇଟା ରାଜନଗରରେ ଯାଉଛି ନା ରାଜକନିକାରେ ଯାଉଛି? ରାଜନଗର ମନ୍ଦିର ବି ସେ ରାଜନଗରରେ, ରାଜକନିକା ଠାକୁର, ଇଏ ରାଜକନିକା ଠାକୁର ଆମର, ଏଇଟା ଆମ ଟୋଟାଲ ରାଜକନିକା ନୁହେଁ। ଆଚ୍ଛା, କହିଲି ଆମ ରଜା ହେଉଛି ସେଇ ରାଜକନିକା, କିନ୍ତୁ ଆମ ରାଜନଗର ଗୋଟେ ଥାନାଟା ହେଇଯାଇଛି ଆଉ। ଆଚ୍ଛା, ଆପଣଙ୍କର ମନ୍ଦିର ସେ ରାଜନଗରରେ ଯାଉଛି ନାଇଁ, କିନ୍ତୁ ଆଗରୁ ରାଜକନିକାରେ ଥିଲେ? ରାଜକନିକା ଠାକୁର ତାଙ୍କର ବିଲରେ ଠାକୁରଙ୍କ ରାଜବାଟି ଠାକୁରଙ୍କର ସମ୍ପତ୍ତି ଥାକ। ଆଚ୍ଛା, ଆପଣ କୁଆଡ଼େ ବାହାରିଲେଣି ସବୁ? ଆଜି କ'ଣ ରୋଷେଇବାସ କେଉଁଠି ହେଉଛି? ଜନ୍ତାଳ କରିବା ପାଇଁ। ଜନ୍ତାଳ ମାନେ ଠାକୁର ପାଖରେ ଭୋଗ ହବ ଯେ ମାଛ ଫାଛ? ଆଚ୍ଛା, ତାକୁ ଜନ୍ତାଳ କହନ୍ତି। ସାଙ୍ଗମାନେ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ହେଲେ ମଧ୍ୟ ଆମ ସେପଟ ଭାଷା ଏପଟ ଭାଷା ଭିତରେ କେତେ ଫରକ ଆସୁଛି ନା କି? ଆମର ଘାଣ୍ଟକୁ ଆପଣଙ୍କର ଜନ୍ତାଳ, ଠାକୁର ଯୋଉଟା ଲାଗେ ସେଟା ଜନ୍ତାଳ, କିନ୍ତୁ ଘାଣ୍ଟ। ଆଚ୍ଛା, ଆପଣ ମୁଖ୍ୟ ରୋଷେଇଆ ବୋଧେ? ଠାକୁର ପାଖରେ ଠା ଲଗାଇ, ହଉ ହଉ ଠା ମାନେ ଭୋଗ। ଆଜ୍ଞା, ଆସୁଛି ଆଜ୍ଞା। କାନା ଆଜ୍ଞା, ଦେଖୁଛୁ ତ କେତେ କିଲୋମିଟର ଆସିଲା ପରେ କେମିତି ଭାଷାରେ ପରିବର୍ତ୍ତନ ଆସୁଛି। ଠା ମାନେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ସାଙ୍ଗମାନେ ଏଇ ଯୋଉ ସରୁଆ ରାସ୍ତା ଦେଖୁଛନ୍ତି, ରାସ୍ତା ବଢିଆ ସୁନ୍ଦର ରହିଛି, ପକ୍କା ରହିଛି, କିନ୍ତୁ କୁହନ୍ତି ନା 18 ବାଙ୍କ, ମାନେ 200 ମିଟର ଯାଇଥିବେ ନାହିଁ ଗୋଟା ବାଙ୍କ, ତମେ କନଫ୍ୟୁଜ୍ ହବ କୁଆଡ଼େ ଯିବ, ଏପଟେ ଯିବ ନା ସେପଟେ ଯିବ, ଏତେ ମାନେ ଅଙ୍କା ବଙ୍କା ରାସ୍ତା, ଆମେ ବି କନଫ୍ୟୁଜ୍ ହେଇଯାଉଛେ କାନା। ଏପଟ ସେପଟ ଖାଲି ସେଇଠୁ ଆମେ ପଳେଇ ଆସିଲେ ଗାଁ ଭିତରକୁ ନାଇଁ। ଚାଲ ଚାଲ ଚାଲ, ଏ ଦେଖୁନାହାନ୍ତି ଏପଟେ ଗୋଟେ ରୋଡ୍, ଏପଟେ ଗୋଟେ ରୋଡ୍, ଏଇପଟେ ଯିବା ନା କ'ଣ? ଆଚ୍ଛା ଭାଇନା, ଏଇଟା କେଉଁ ଗାଁ? ଏ ଗାଁ ନା କ'ଣ? ବଳରାମପୁର। ଆଚ୍ଛା, ଏଇଟା ନା କେଉଁ ନଦୀ? ଏଇଟା ବ୍ରାହ୍ମଣୀ ନଦୀ ବା, ଯାଇକିରି ପଡ଼ିଛି ସମୁଦ୍ରରେ। ଅଙ୍କା ବଙ୍କା ରାସ୍ତାରେ ଯିବାର ମଜା ଯେତିକି ଆନନ୍ଦ ଦେଉଛି, ତା ସହିତ ଏ ଗାଁ ଗଣ୍ଡାର ଦୃଶ୍ୟ ମଧ୍ୟ ବହୁତ ନିଆରା। ଚାଷୀ ଭାଇମାନେ ବିଲରୁ ଧାନ ବୋହି କରି ଆଣୁଛନ୍ତି, ସୁନ୍ଦର ଚାଷବାସ ଏପଟରେ ହେଇଛି ଧାନକୁ ନେଇ। ଏଇଟା କୋଉ ଗାଁ ବା? ହଁ ଧନ୍ୟବାଦ, ହଁ ତମ ଗାଁକୁ ଆମେ ଆସିଛୁ। ଯାଉ, ଏ ଗାଁ ନା କ'ଣ ଭାଇ? ଗୁପ୍ତି ନା କି? ଯାହା, ଗୁପ୍ତିରେ ଆସି ଆମେ ପହଞ୍ଚି ଗଲେ, ଆଉ ଅଳ୍ପ ବାଟ ରହିଲା ମାଆଙ୍କ ମନ୍ଦିର। ଭାଇ ଯାହା କହୁଛନ୍ତି, ଭାଇ ଆପଣ କ'ଣ କରନ୍ତି? ବାହାରେ ମଉସା, ବଢିଆ ସବୁ ଚାଷବାସ କାମ ଚାଲିଛି ନା କି? ଯାହା, ଆମର ସବସାଇବର ଭାଇ ଜଣେ ଦେଖାହେଲେ। ଭାଇ ଆପଣଙ୍କ ନାଁ କ'ଣ? ସୁକାନ୍ତ। ସୁକାନ୍ତ ଭାଇ, ତମେ ପାନ ଜୋର ଖାଉଛ ମୁଁ ଦେଖୁଛି। ହଉ ହଉ ଧନ୍ୟବାଦ। ଆଜ୍ଞା, ଏ ବାଟ ଛାଡ଼, ବାଟ ଛାଡ଼, ଚାଲ ଯିବା ଚାଲ। ଯାହା ହଉ, ଗାଧୁଆ ହଉଛି ଆଉ, ଏଇ ତ ଜୀବନ ସୁଖ ଦୁଃଖର ଆଉ। ଆଜ୍ଞା ଆଜ୍ଞା, ସାତ ଭାଇ ସେ ଗାଁ ଟୋଟାଲି ବିଚ୍ଛିନ୍ନ, ସମୁଦ୍ରରେ ଟୋଟାଲି ବୁଡ଼ି ଯାଇଛି। ଯାହା ହଉ, ତମ ଏରିଆଟା ଭାରି ଭଲ ଲାଗୁଛି, ପରିବେଶ ଅତି ସୁନ୍ଦର ନା କି? ଏପଟରେ ଖାଲି ଧାନ ହଉଛି ନା ଆଉ କ'ଣ ଚାଷ ହଉଛି? ଖାଲି ଧାନ ନା କି? ଆଉ କିଛି ହବନି ନା କି? 6 ମାସ ତାସ ଖେଳ, ଏଗୁଡ଼ା କଥା ତ କହିଲ ଆମର ଭାଇ ଆଉ। ଏଗୁଡ଼ା କି ଗଛ? ଏଗୁଡ଼ା ଜଙ୍ଗଲଟା ନା କି? ଲୁଣା ଅଞ୍ଚଳ। ଆଚ୍ଛା, ଏଇପଟେ ଗଲେ ଭିତରକନିକା ଯିବା, ସେ ଆଗରେ ଯୋଉ ବାଟ, ଏଠୁ କେତେ ବାଟ ରହିବ ଭିତରକନିକା ଭିତରକୁ? ଦେଢ଼ଘଣ୍ଟା ଖଣ୍ଡେ ଲାଗେ। ସାଙ୍ଗମାନେ, ଆମେ ଆସି ଏବେ ମା ପଞ୍ଚୁବରାହି ମନ୍ଦିରରେ ପହଞ୍ଚିଗଲେ। ମାଆଙ୍କର ମନ୍ଦିର ପଛରେ ରହିଛି, ଇଏ ହେଉଛି ବଗପାଟିଆ ଗାଁ। ଏ ଗାଁରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ପରିବାର ସାତ ଭାୟା ଅଞ୍ଚଳରେ ରହୁଥିଲେ। ସାତ ଭାୟା ଏବେ ସମୁଦ୍ରରେ ଲୀନ, ସେ ଗାଁ ଗୁଡ଼ିକ ସମୁଦ୍ରରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଆମ ଓଡ଼ିଶା ସରକାର ସେ ଗ୍ରାମବାସୀମାନଙ୍କୁ ଆଣି ଏଇ ବଗପାଟିଆ ଅଞ୍ଚଳରେ
ଥଇଥାନ କରିଛି। 500ରୁ ଉର୍ଦ୍ଧ ପରିବାର ଏ ଭାଇମାନେ ସବୁ ମାଛ ଧରନ୍ତି। ତାଙ୍କର ପ୍ରତ୍ୟକ୍ଷ ଦେବୀ ମା ପଞ୍ଚୁ ବରହାଇ। 400 ବର୍ଷର ସେଇ ପୁରୁଣା ପରମ୍ପରା। ପୁରୁଷମାନେ ମାଙ୍କୁ ସ୍ପର୍ଶ କରନ୍ତି ନାହିଁ, ମହିଳାମାନେ କେବଳ ପୂଜାର୍ଚ୍ଚନା କରନ୍ତି। ଯେଉଁ ମାଛ ଧରାଳି ପରିବାର ମାନେ ରହିଛନ୍ତି ସେମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ପଞ୍ଚୁ ବରହାଇ। ଆମେ ଆସି ଠିକ୍ ମଧ୍ୟାହ୍ନ ସମୟରେ ପହଞ୍ଚିଛେ, ମନ୍ଦିର ବୋଧେ ବନ୍ଦ ରହିଛି। ଯେତେବେଳେ ମାଆଙ୍କୁ ସ୍ଥାନାନ୍ତରଣ କରାଯାଇ ଅଣାଗଲା ଆମର ବଗପାଟିଆ ଅଞ୍ଚଳକୁ, ସେତେବେଳେ ସେ ପରମ୍ପରା ଭଙ୍ଗ ହେଲା ନା କି? ପୁରୁଷମାନେ ମାଆଙ୍କୁ ସ୍ପର୍ଶ କଲେ, ମାଆଙ୍କୁ କେମିତି ଆଣିଲେ ମାନେ ଗାଡ଼ିରେ ନେଇକରି ଆସିଲେ? ତୁମେମାନେ ସବୁ ଯାଇଥିଲ ନା? କେତେ ଲୋକ ସମାଗମ ହେଇଥିବେ? ହଜାର ହଜାର ଲୋକ, ମାନେ 400 ବର୍ଷର ଉର୍ଦ୍ଧ୍ୱ ଯେଉଁ ପରମ୍ପରା ଥିଲା ମାଆଙ୍କୁ ନେଇ ଯେ ମହିଳାମାନେ କେବଳ ପୂଜା କରିବେ ମାଆଙ୍କର, ଏ ଯେଉଁ ମାସେ ପରେ ଚୋରି ହେଇଗଲା ସବୁ, ହଁ କିଛି ମାସେ ପୂର୍ବରୁ ମାଆଙ୍କର ସବୁ ଜିନିଷପତ୍ର ସବୁ ଚୋରି ହେଇଛି ଆଜ୍ଞା ଶୁଣିଛି। ଏ ପୋଖରୀଟା ଏବେ ଖନନ ହେଇଛି ନା ଆଗରୁ ଥିଲା? 5 ବର୍ଷ ହେଲାଣି। ଆଚ୍ଛା ଆଚ୍ଛା, ସେ ଯୋଉ ଡଙ୍ଗାଟି ଦେଖାଯାଉଛି କଣ ମାଆଙ୍କର ପର୍ବ ହୁଏ କି ବିଶେଷ ପର୍ବ? ବୋଇତ ବନ୍ଧାଣ। ତାହେଲେ ଯୋଉ ବଗପାଟିଆରେ ଯୋଉ ଗ୍ରାମବାସୀ ମାନେ ଆସି ଥଇତାନ ହେଇଛନ୍ତି, ସେ ଗାଁଟା କୋଉଟା? ସେ ଆଗଟା ଆଗ ଗାଁଟା ନାଇଁ? ଆଚ୍ଛା ଭାଇନା, ଏଠାରେ ମାଆଙ୍କର ପର୍ବ କଣ ହୁଏ? ପର୍ବ ଯା ହଉ, ମାଆଙ୍କର ସୁନ୍ଦର ଦର୍ଶନ ହେଲା। କିଛି ସମୟ ଆମେ ଅପେକ୍ଷା କଲୁ, ଯେତେବେଳେ ଆମେ ଆସିଥିଲୁ ସେତେବେଳେ ମନ୍ଦିର ବନ୍ଦ ଥିଲା। ସାଙ୍ଗମାନେ ଦେଖନ୍ତୁ, ଏଠାରେ ପ୍ରାୟତଃ 5ଟି ଝରକା ଅଛି ଭାଇ, ଆର କ'ଣ ମାନେ 5 ଜଣ ଭଉଣୀ ଅଛନ୍ତି, ସେଥିପାଇଁ 5ଟା ଝରକା ରହିଛି। ଆଉ ମାଆ ଦେଖନ୍ତୁ ଗୋଟେ ଡଙ୍ଗା ବା ନୌକା ଉପରେ ମାଆ ବସିଛନ୍ତି। ତେଣୁ ଯେଉଁ ଭାଇମାନେ ମାଛ ଧରନ୍ତି ଏବଂ ସମୁଦ୍ର ଭିତରକୁ ଯାଆନ୍ତି, ମାଆଙ୍କର ପୂଜାର୍ଚ୍ଚନା କରି ସେମାନେ ଯାଆନ୍ତି ଏବଂ ପ୍ରତ୍ୟକ୍ଷ ଦେବୀ ଅଟନ୍ତି ମାଆ ପଞ୍ଚୁ ବରାଇ। ତମମାନଙ୍କ ଏରିଆ ଆମମାନଙ୍କୁ ବୁଲେଇଲ, ସେତିକି ବଡ଼ କଥା ମାଆଙ୍କର ଦର୍ଶନ ହେଲା। ଇଏ ତାଲା ଏବେ ପଡ଼ୁଛି, ଆଉ ତାଲା ଖୋଲା ନାହିଁ, ଚୋରି ମରି କ'ଣ କରିବା? ଆଜିକାଲି ମା ଲୋକ ତ ଏମିତି କାମ କରୁଛନ୍ତି। ଏଠାରେ ମୁଖ୍ୟତଃ ପୂଜକ ଯଦି ଆମେ କହିବା କ'ଣ କହନ୍ତି? ଆଚ୍ଛା, ଦେଉଳିଆଣୀ କହନ୍ତି ତାଙ୍କୁ। ଆଚ୍ଛା, ସେମାନେ ଏଠାରେ ମାଆଙ୍କୁ ପୂଜାର୍ଚ୍ଚନା କରନ୍ତି। ବୋଧ ହୁଏ 2018 ମସିହାରେ ଯାହା ମୋର ମନେ ପଡ଼ୁଛି, ମାଆଙ୍କୁ ଏ ବଗପାଟିଆକୁ ସ୍ଥାନାନ୍ତରଣ କରାଯାଇଥିଲା। ବହୁତ ଲୋକଙ୍କର ସମାଗମ ସେ ସମୟରେ ହୋଇଥିଲେ। ସେ ସାତ ଭାଇ ଆଉ ସାଙ୍ଗମାନେ ନାହିଁ, ସେ ଯେଉଁ ଗାଁ ଗଣ୍ଡା ଥିଲା ସମୁଦ୍ରରେ ସମ୍ପୂର୍ଣ୍ଣ ରୂପେ ଲୀନ ହୋଇଯାଇଛି। ଆଉ ସରକାରଙ୍କର ପରମିଶନ ବି ଆମମାନଙ୍କ ପାଇଁ ନାହିଁ, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ନିଶ୍ଚିତ ପ୍ରକାର ଆପଣଙ୍କୁ ପରମିଶନ କେବେ ବି ଦେବ ନାହିଁ ସେ ଏରିଆକୁ ଯିବା ପାଇଁ। ଇଏ ଯେତେକ ସବୁ ଏରିଆ ଦେଖାଯାଉଛି ରାଜକନିକା ରାଜାର ନା କି? ହଁ, ସବୁ ଏରିଆ ବୁଲା ହେଇଯାଇଛି। ଇଏ କେତେ ପରିବାର? ସେ 500ରୁ ଉର୍ଦ୍ଧ୍ୱ ଯେତିକ ପରିବାର ସମସ୍ତଙ୍କୁ ସ୍ଥାନାନ୍ତରଣ କରାଇ ଏଇଟା ରଖାହେଇଛି ନା କି? ବଗପାଟିଆ ସମସ୍ତଙ୍କୁ ନା କି? ଇଏ କେତେଟା ସାହି ଅଛି ଆ ଭିତରେ ଭାଇ? 23ଟା। ଆକୁ କ'ଣ କହନ୍ତି ତମ ଭାଷାରେ? ଦାଣ୍ଡି ନା କ'ଣ? ଦାଣ୍ଡି। ଆଚ୍ଛା ଆଚ୍ଛା, ଆରି ଭିତରେ ସେ ଯେଉଁ 500ରୁ ଉର୍ଦ୍ଧ୍ୱ ପରିବାର ସାଙ୍ଗମାନେ ସ୍ଥାନାନ୍ତରଣ ହେଇ ଏ ବଗପାଟିଆରେ ରହିଛନ୍ତି। ଘର ସବୁ କୋଠା ଘର କିଛି କିଛି ଲୋକ କରିଦେଲେଣି, ଆଉ ଚାଳ ଘର ମଧ୍ୟ ରହିଛି। ଇଏ 5 ବର୍ଷର କଥା ଆଉ ନା କ'ଣ? 5 ବର୍ଷ ଏଗୁଡ଼ା ଖାଲ ଥିଲା ନା କ'ଣ କେମିତି ନା ପୋତା ଘେରି ଥିଲା? ପୋଖରୀ ଥିଲା, ରଜା ଦେଇଛନ୍ତି। ଏପଟେ ଘର, ଏପଟେ ଘର, ସବୁଆଡ଼େ ଘର, ଆଉ ଇଏ ବାଉଁଶ ବାଡ଼ ଗୁଡ଼ିକ ସବୁ ଦିଆଯାଇଛି। ଆହୁରି କାମ ବହୁତ ବାକି ଅଛି ଗାଁ ଭିତରର ନା? ଚାଲ କାନା ଏପଟରେ, ଚାଲ ଏପଟରେ, ଏଗୁଡ଼ା ଗୋଡ଼ି ପଡ଼ିଯାଇଛି ନା କି? ଯାହା ହଉ, ଇଏ ନୂଆ ଗାଁ ସାଙ୍ଗମାନେ ଦେଖନ୍ତୁ, ଏଇ 5 ବର୍ଷ ତଳର ଇଏ ନୂଆ ଗାଁ, ସମସ୍ତେ ମନରେ ରଖିବେ ଏଇ ବଗପାଟିଆକୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଯେଉଁ ବାଡ଼ ଗୁଡ଼ିକ ସବୁ ଦିଆହେଇଛି। ଇଏ ଆମ ସେ ନଡ଼ିଆ ବାହୁଙ୍ଗା ଯେଉଁଟା ନା କି, ନଡ଼ିଆ ବାହୁଙ୍ଗାରେ ସବୁ ବାଡ଼ ଗୁଡ଼ିକ ଦିଆହେଇଛି। ଛେଳି ମେଣ୍ଢା ପଶୁପାଳନ ସହିତ ମାଛ ଚାଷ ଏ ଅଞ୍ଚଳ ଲୋକମାନେ ଅଧିକ କରନ୍ତି।
ପାଣି ଟାଙ୍କି ବି ଗୋଟେ ବସିଯାଇଛି ଆଉ ଏପଟେ ବାତ୍ୟା ଘର। ଭାଇନା ବହୁତ ବଡ଼ ଜାଗା ତ ଏତେ ବଡ଼ ଜାଗା ଆଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଛି ଆଉ ନା କି ବହୁତ ଏରିଆ ଅଛି ନା କି ଆହୁରି ଅଛି ଏରିଆ ନା କି ଆହୁରି ଅଛି ଆମେ ସିଧା ଲାଷ୍ଟ ପର୍ଯ୍ୟନ୍ତ ଯିବା। ବ୍ରାହ୍ମଣୀ ନଦୀର ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ, ସେପଟେ ଯୋଉ ଆମର ତାର ଜାଲ ଗୁଡା ଦିଆହେଇଥିଲା ଆମେ ଦେଖିପାରିଲେ କଣ ହେଲା ଭାଇ ଆଚ୍ଛା ଡାଙ୍ଗମାଳ ଏପଟେ ହେଲା ଏ ଡିଆଟା ଏଇଟା ଆଚ୍ଛା ଡିଆର ଅର୍ଥ କଣ ମାନେ ଯୋଉ ନଈ ମଝିରେ ଯୋଉଟା ତମେ ତାକୁ କହୁଛ ଡିଆ ଆମେ ତାକୁ କହୁ ଟାପୁ ତାର ପ୍ରକୃତ ଅର୍ଥ ହେଉଛି ଟାପୁ ନା କି ଆଚ୍ଛା ତାଙ୍କ ଭାଷାରେ ମାନେ ଆମରି ଭାଷା ତ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଛି ତେଣୁ ତାକୁ କହୁଛନ୍ତି ଡିଆ। ଇଏ ନଦୀ ଆହୁରି କେତେ ବାଟ ରହିଛି ସମୁଦ୍ର ଏଠୁ କେତେ ବାଟ ସମୁଦ୍ର 8 କିଲୋମିଟର ହବ ନାଇଁ ଏ ରୋଡ଼ଟା ସିଧା ପଡ଼ିଛି କାମ ହେଉଛି ଏ ରୋଡ଼ ବି ବାଗ ନାହିଁ ତାଳଚୁଆ ନାଇଁ କି ଲାଷ୍ଟ ହେଉଛି ତାଳଚୁଆ ବସ୍ ବସ୍ କମ୍ୟୁନିକେସନ କେମିତି କ'ଣ ରହିଛି ସେପଟେ ଲୋକ ହଁ ଆଚ୍ଛା ଯାହା ହଉ ସାଙ୍ଗମାନେ ଅତି ସୁନ୍ଦର ଜାଗା ଥରେ ଆସନ୍ତୁ ପରିବେଶକୁ ଆପଣ ଉପଭୋଗ କରନ୍ତୁ। ଭିତରକନିକା ତ ଆମେ ଯାଇଥିଲେ ପୁଣି କେବେ ଟୁର୍ କରିବା କିନ୍ତୁ ଯେଉଁ ଜାଗା ଗୁଡ଼ିକ ଆମେ ବୁଲିନେ ସେ ଜାଗା ନିଶ୍ଚିତ ପ୍ରକାରେ ବୁଲିବା ଉଚିତ ଭଲ ଲାଗିବ। ନୂଆ ନୂଆ ଜାଗାକୁ ଗଲେ ସେ ଅଞ୍ଚଳର କଥାବାର୍ତ୍ତା ଚାଲିଚଳନି ଖାଦ୍ୟପେୟ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ପିଲାମାନେ ପଢ଼ୁଛ ସବୁ ନା ହଉ କିଛି କହୁନାହାନ୍ତି ପିଲାମାନେ ଚୁପଚାପ ରହିଗଲେ କ'ଣ କ୍ୟାମେରା ଚାଲିଛି। ଯାହା ହଉ ସାଙ୍ଗମାନେ ଆଜିର ଅଧ୍ୟାୟଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ସମୟ ପାଖାପାଖି ଗୋଟାଏରୁ ଉର୍ଦ୍ଧ୍ୱ ହୋଇଯାଇଥିଲା। କିଛି ଏ ଅଞ୍ଚଳର ଗ୍ରାମବାସୀ ଆମକୁ ବାରଣ କଲେ ସାତଭାଇଆ ଅଞ୍ଚଳକୁ ଯିବା ପାଇଁ, କାରଣ ସରକାରଙ୍କର ପରମିଶନ ଆପଣଙ୍କୁ ସହଜରେ ମିଳିବ ନାହିଁ। ସକାଳ ଓଳି ଆସିଥିଲେ ଯାହା ଯେମିତି ହୋଇପାରିଥାନ୍ତା। ଆମେ ସାତଭାଇଆ ଅଞ୍ଚଳ ଯାଇପାରିଲୁନି, ସେଠାରୁ ଫେରିଲୁ।